ଟ୍ରେ ଦୌଡ଼ିଲେ ଗର୍ଭବତୀ। ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି ଭିଡିଓ। ସ୍ୱାମୀଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କଲେ ସ୍ତ୍ରୀ। ଇଣ୍ଟରନେଟ୍ରେ ସାଉଁଟିଛନ୍ତି ପ୍ରଶଂସା। ସ୍ୱାମୀଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କଲେ 9 ମାସର ଗର୍ଭବତୀ ସ୍ତ୍ରୀ। ଯାହାକୁ ନେଇ ସୋସିଆଲ ମିଡିଆରେ ବର୍ତ୍ତମାନ ବେଶ୍ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଆମେରିକାର କାଲିଫର୍ଣ୍ଣିଆରେ ଜଣେ 9 ମାସର ଗର୍ଭବତୀ ଦୌଡ଼ୁଥିବାର ଭିଡିଓ ସାମ୍ନାକୁ ଆସିଛି। ଗର୍ଭବତୀ ଜଣକ 5 ମିନିଟ୍ ମଧ୍ୟରେ 1 କିଲୋମିଟର 600 ମିଟର ଦୌଡ଼ିଛନ୍ତି। ଗର୍ଭବତୀ 28 ବର୍ଷିଆ ମହିଳା ମାକେନା ମାଇଲର ନିଜ ସ୍ୱାମୀଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କରି ଏହି ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛି। ସୂଚନା ଅନୁସାରେ ମାକେନଙ୍କ ସ୍ୱାମୀ ମିଚେଲ ନିଜ ସ୍ତ୍ରୀଙ୍କୁ 8 ମିନିଟ୍ ମଧ୍ୟରେ ଦୌଡ଼ିବା ପାଇଁ ଆହ୍ୱାନ ଦେଇଥିଲେ, ଯେତେବେଳେ କି ମାକେନା 9 ମାସର ଗର୍ଭବତୀ ରହିଥିବା ମିଚେଲ ଜାଣିଥିଲେ। ମାକେନା 2 ମାସର ଗର୍ଭବତୀ ହେବା ସମୟରୁ ସ୍ୱାମୀ ମିଚେଲ ଚ୍ୟାଲେଞ୍ଜ ଦେଇ ଆସୁଛନ୍ତି, ଯାହାକୁ ଗ୍ରହଣ କରିଥିଲେ ମାକେନା। ସେପଟେ ଏହାକୁ ନେଇ ମାକେନାଙ୍କ ଡକ୍ଟର ମଧ୍ୟ ବେଶ୍ ପ୍ରଶଂସା କରି ଖୁସି ବ୍ୟକ୍ତ କରିଛନ୍ତି। ମାକେନାଙ୍କ କହିବା ଅନୁସାରେ ସେମାନେ ଅଧିକ ଖୁସି ଏବଂ ମୋ ଦୌଡ଼ିବାକୁ ନେଇ ସେ ଉତ୍ସାହିତ ଅଛନ୍ତି। ଡକ୍ଟର ଅନ୍ୟ ଗର୍ଭବତୀଙ୍କ ପାଇଁ କହିଛନ୍ତି, ଗର୍ଭବତୀ ଥିବା ସମୟରେ ଶାରୀରିକ ଅଭ୍ୟାସ ରଖିବା ସ୍ୱାସ୍ଥ୍ୟ ପକ୍ଷେ ଭଲ। ମାକେନାଙ୍କ ଏଭଳି ପଦକ୍ଷେପ ଅନ୍ୟ ଗର୍ଭବତୀମାନଙ୍କ ପାଇଁ ପ୍ରେରଣା ପାଲଟିଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।